ମୁଁ ଜାଣିଛି ନା ତମେ କୋଉଟା ତମର ଛାତ ତଳେ ପା କହୁଥିଲେ ଯୋଉଟାକୁ ସେଇଟାକୁ ପା ଛାତ ଉପରେ କୋଉଠୁ ଆଇଲା ନା କାଟିଏ लो এই পয়লা পর্যন্ত ছেড়ে দেবে আর দেবে না সেই যে কৌশল এপটু যেটা আছে পচারিয়ে তা কথা দেখা কমেলাଣି 2 মাস ହେଇଯିବ ସିନା ତାର ଆଉ ଦେଖ ସୁନ୍ଦର ଦେଖନ୍ତୁ ଆମର ଗୋଟେ କଖାରୁ ହେଉଛି କଖାରୁ ଏଇଠି ଆମର ହଉଥିଲା ଦେଖା ବୋଇତାଳ ଗଛ ନା ବୋଇତାଳ ଗଛ ଚାଲନ୍ତୁ ଦେଖିବା ବୋଉ ଆମର କ୍ଷୀର ମାପୁଛନ୍ତି ଗାଁକୁ ଦେବେ ଦଉଥାଉ ଅଢ଼େଇ ବସିଲା ଦେଲାଣି ଆହୁରି ଇଏ ଦେଲାଣି ଏଇ ଆଉ ଟିକେ ହେଇଗଲା